ଆରେ ବୋହୂ। ଆଜ୍ଞା ମା। ତତେ ଗୋଟେ କଥା କହିବି, କାଲି ଯୋଉ ତୋ ଭାଇ ସହିତ ଗୋଟେ ପିଲାଟା ଆସିଥିଲା ମୋର ବହୁତ ପସନ୍ଦ ହେଇଛି। ଆମ ପ୍ରିୟା ସହିତ ବାହାଘର କଲେ କେମିତି ହୁଅନ୍ତା? ମା, ଏ ତ ବହୁତ ବଡ଼ ଖୁସିର କଥା। ଏଥିରେ ଡେରି କରିବା ଆଦୌ ଉଚିତ ନୁହେଁ। ମା, ଆପଣଙ୍କୁ ସେ ପିଲାଟା ଯେମିତି ଲାଗିଲା ତା ଫ୍ୟାମିଲି ମଧ୍ୟ ସେମିତି। ଏଠି ଆପଣମାନେ ଯେମିତି ମୋତେ ଝିଅ କରି ରଖିଛନ୍ତି, ପ୍ରିୟା ମଧ୍ୟ ସେଠି ବହୁତ ଖୁସିରେ ରହିବେ। ହଉ, ତୁ ଏ କଥାଟା ପ୍ରିୟାକୁ ଜଣେଇ ଦେବୁ। ଆରେ ମା, କାଲିକି କୁଆଡ଼େ ଯିବୁନି। ପୁଅ ଘର ବାଲା ତତେ ଦେଖିବାକୁ ଆସିବେ। ହେଲେ ମା, ମୁଁ ଆଉ କାହାକୁ ମ୍ୟାରେଜ କରିବାକୁ ଚାହୁଁନି। ଆଉ କାହାକୁ ମାନେ? ଝିଅଟି ବାହାଘର ପ୍ରସ୍ତାବରେ ରାଜି ହେଉଛି କି ନାହିଁ ଜାଣିବାକୁ ଚାହୁଁଥିଲେ Part-1 ନିଶ୍ଚୟ ଦେଖନ୍ତୁ।